ଏହି ଶୀତରେ ଭୁବନେଶ୍ୱରରୁ ଆପଣ ଯଦି ଚାନ୍ଦିପୁର ବେଳାଭୂମି ବୁଲି ବାହାରୁଛନ୍ତି ତେବେ କେତେ ପାଖାପାଖି ବାଲେଶ୍ୱର 200 କିଲୋମିଟର ପଡ଼ିବ। ବାଲେଶ୍ୱରରୁ ସେଠୁ 14-15 କିଲୋମିଟର ଅଧୋଇ ଚାନ୍ଦିପୁର ବାଟରେ ଆପଣଙ୍କୁ ଚଣ୍ଡିଖୋଲ ପାଣିକୋଇଲି ଭଦ୍ରକ ପାରି ହିଁ ଯିବାକୁ ପଡ଼ିବ। ଝାଉଁବଣ ଫେଣ ଫୁଲ ନାଲି କଙ୍କଡ଼ା ଆଉ ଜିପ୍ ଡ୍ରାଇଭିଂ କଲା ଭଳି ବେଳାଭୂମି ଚାନ୍ଦିପୁର ତ ପହଞ୍ଚିଯିବେ, କିନ୍ତୁ ତା ଆଗରୁ ବାଟରେ ପଡ଼ିବ ଏଇ ଜାଗା ବାବା ଭୁଜାଖିଆ ପୀର। ଏହା ଇସଲାମ ଧର୍ମାବଲମ୍ବୀଙ୍କ ଉପାସ୍ୟ ହୋଇଥିଲେ ହିଁ ସବୁ ଧର୍ମର ଲୋକେ ଏଇଠିକୁ ଯାଆନ୍ତି, ମାନସିକ କରନ୍ତି। ଆଉ ସାନବେଳୁ ମୁଁ ବି ତ ଏଇ ପୀର ବାବାଙ୍କର ଜଣେ ଭକ୍ତ। ଏହା ଜଣେ ମୁସଲମାନ ଫକୀରଙ୍କ ସ୍ମୃତିରେ ପ୍ରତିଷ୍ଠିତ। ଆଉ ଏ ଫକୀର ଶବ୍ଦକୁ ନେଇ ଲୋକ ବିଶ୍ୱାସ ଏଇଆ ଯେ ଫକୀର ନାଁ ଯୋଡ଼ିବା ପାଇଁ ଯୋଡ଼ିବା ପରେ ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଯାଇଥିଲା ଆଉ ଭଲ ହୋଇଯିବା ପରେ ସେଇ ବ୍ରଜମୋହନ ହୋଇଯାଇଥିଲେ ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତି। ଏଇ ଆସ୍ଥାନ ପଛରେ ଏକ ଚମତ୍କାର ଇତିହାସ ରହିଛି। ଭୁଜାଖିଆ ପୀର ବାବାଙ୍କ ଅସଲ ନାଁ ହଜରତ ସୋଲେହ ମହମ୍ମଦ। ଧର୍ମ ପ୍ରଚାରକ ଭାବେ ସେ ଆସିଥିଲେ ବାଗଦାଦରୁ, ଏଇଠି ରହୁଥିଲେ ଏଇ ନିମ୍ବ ଗଛ ମୂଳେ। ଏହା ପ୍ରାୟ 400-500 ବର୍ଷ ତଳର କଥା। ଲୋକେ ତାଙ୍କୁ ଫକୀର ବୋଲି ଡାକୁଥିଲେ। ସେତେବେଳେ ଥରେ ବାଲେଶ୍ୱରରେ କଲେରା ରୋଗ ବ୍ୟାପିଥିଲା, ପରିସ୍ଥିତି ଭୟଙ୍କର ଥିଲା। ସେତେବେଳେ ଏଇ ଫକୀର ବୁଲି ବୁଲି ଲୋକଙ୍କୁ ସେବା କରୁଥିଲେ, ସେ ଭିକ ମାଗି ଚଳୁଥିଲେ। ସେ ଭିକ ଥିଲା ମୁଢ଼ି, ଯାହାକୁ ବାଲେଶ୍ୱରୀ ଭାଷାରେ ଭୁଜା କହନ୍ତି, ଯେଉଁଥିପାଇଁ ଏ ବାବାଙ୍କ ନାଁ ହୋଇଗଲା ପରବର୍ତ୍ତୀ ସମୟରେ ଭୁଜା ଖିଆ ପୀର। 1800 ଶତାବ୍ଦୀ ପର୍ଯ୍ୟନ୍ତ ସର୍ବପ୍ରିୟ ଆସ୍ଥାନ ନଥିଲା ଏଇ ବୁଜାଖିଆ ପୀର, କିନ୍ତୁ 1952 ଠାରୁ ଧାମନଗରର ବାବା ହଜରତ ମୌଲାନା ମହମ୍ମଦ ହବିବୁର ରହମାନଙ୍କ ପରାମର୍ଶରେ ପ୍ରଥମେ ଏଇଠି ଆରମ୍ଭ ହୋଇଥିଲା ଉରୁସ ଉତ୍ସବ। ଉରୁସ ଆରବୀ ଶବ୍ଦ, ଯାହାର ଅନ୍ୟ ଅର୍ଥ ପୂଜା ବା ମାନସିକ ପର୍ବ। ଆଉ ସେଇ ମାନସିକ ପାଇଁ ଏବେ କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ ସମସ୍ତେ ଏହି ଆସ୍ଥାନକୁ ଆସନ୍ତି, ମାନସିକ କରନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରନ୍ତି।